ସେଇଟାରେ କ'ଣ ମୋତେ ପଠେଇଦେବ ଷ୍ଟୁଡେଣ୍ଟ। ଓଡ଼ିଶାର ବହୁତ ଲୋକ କହୁଛନ୍ତି ଆଳୁ ରେଟ୍ ବଢ଼ିଗଲା। ଆଳୁ ରେଟ୍ ପ୍ରଶ୍ନ ପଚାର ମୋତେ, ମୁଁ ଆନ୍ସର ଦେବି। ତମେ ଗେଣ୍ଡା ଦେଳା କୁହ। ଆମେ ବି ଏଠି କମ୍ପାନୀର କାମ କରୁଛୁ, ତମେ ଗେଣ୍ଡା ଦେଳା ବି କାମ କରୁଛ। ହଁ, ଆମେ କୌଣସି ପାର୍ଟି ନେଇକି କାମ କରୁନା। ତମେ ସଳା ଗେଣ୍ଡା ଦେଳା କାମ କରୁଛ, ତମେ କହୁଛ ସେମାନେ ଆଳୁ ରେଟ୍ ବଢ଼ିଲା। ବାଳ ଛିଡ଼ିଗଲା, ଆଳୁ ରେଟ୍ ବଢ଼ିଗଲା। ତମେ କେଇଟା ଚାଷୀ ଅଛ? ତମେ ଯେଉଁ ଆଳୁ ମିଶନ ନବୀନ ସରକାର ତମ ଆଳୁ ମିଶନ ଦେଲା, ଆଳୁ ମିଶନ ପଇସା ଦେଲ, ତମେ ସଳା ପଇସା ପାଇଲ। ତମେ କେଇଟା ଲୋକ ଆଳୁ ଚାଷ କରିଥିଲ? ଆଳୁ ଚାଷ ଏବେ ହଉନି। ଆଚ୍ଛା, ପଇସା ନେଇ କାହା ଗାଣ୍ଡି ଭିତରେ ଭର୍ତ୍ତି କଲ? କୋଉ କୁମ୍ପି ଭିତରେ ଭର୍ତ୍ତି କଲ? ଆମ କାଳିଆ ଯୋଜନା ଦେଲା, ବାଳିଆ ଯୋଜନା ଦେଲା। ନବୀନ ସରକାରର କାଳିଆ ଯୋଜନା ଦେଲା। ଏଠି ଆମର ସୁଭଦ୍ରା ଯୋଜନା ଦେଲା କିଏ? ମୋହନ ସରକାର। ୟା ପରେ ବି ଆସିବ ଆମର ସୁଭଦ୍ରା ଯୋଜନା। କାଳିଆ ବଳିଆ ଏଇଟା କ'ଣ? ଏଇଟା କି ଯୋଜନା? ସୁଭଦ୍ରା। ଏଇଟା ସୁଭଦ୍ରା। ତାପରେ କାଳିଆ, ସୁଭଦ୍ରା, ତାପରେ ବଳିଆ ଯୋଜନା ଅଛି। ଆମର ଆସିବ ୟା ପରେ କି କଂଗ୍ରେସ ଶାସନ କରିବ, ସେଇଠୁ ବଳିଆ ଯୋଜନା ଆସିବ। ଏଇଟା ଠିକ୍ ନାହିଁ। ଲୋକମାନେ ଖାଲି ସୁଧୁରି ଯାଅ। ଲୋକମାନେ ଧର ଖଟୁଛ, ଶଳା ଖାଉଛ, ଏ 5 ଟଙ୍କା ତମେ ଯେଉଁ ଟ୍ୟାକ୍ସ ପଇସାର ରେଟ୍ କେତେ ରେଟ୍ ବଢ଼ୁଛି ସେଇଟାକୁ ସେନି ଦେଖିନିଅ। ଚୁଡ଼ାମୁଡ଼ିର ଟ୍ୟାକ୍ସ ଭାଇ, ଚୁଡ଼ାମୁଡ଼ିର ଟ୍ୟାକ୍ସ। ଗୋଟେ ଦହି ଚୁଡ଼ାମୁଡ଼ି ଯେଉଁ ଖାଉଛ ଚାଷୀ ମୂଲିଆ, ମାନେ ଖାଇବାକୁ, ମାନେ ଚୁଡ଼ାମୁଡ଼ି ଖାଇକି ବିଲକୁ ଯିବ। ତମେ ବିଲକୁ ଯିବ, ସେ ଚୁଡ଼ାମୁଡ଼ି ଖାଇକି ଯିବ ସକାଳୁ ଓଦା, ତା ଦେହର ଶଳା ଟ୍ୟାକ୍ସ। ତମେ ସୁଧୁରି ଯାଅ। ଆମେ କୌଣସି ସରକାରକୁ ଆକ୍ଷେପ କରିବୁନୁ, କୌଣସି ଇଏ କରିବୁନୁ। ଆମ ଟ୍ୟାକ୍ସ ପଇସାର ସରକାର ଚଳାଉଛି, ତା ବୋପା ପଇସାର ସରକାର ଚଳାଉନି। ତା ସମ୍ପତ୍ତି ପଇସାର, ଜମିବାଡ଼ି ପଇସା ସେମାନେ ବଡ଼ ଲୋକ ହେଉଛନ୍ତି। ତାଙ୍କ ଘର ଦ୍ୱାର ଦେଖ। ତମେ ପତକା ଧରିକି ଦଣ୍ଡା ଧରିକି ଯାଉଛ, ପତକା ଧରିକି ତାଙ୍କ ପଛରେ ଗୋଡ଼ଉଛ। ତମ ଗାଁ କତରୁ ତମ ସରପଞ୍ଚ ସାମାନ୍ୟ ନେତା, ବଡ଼ ନେତା କଥା ଛାଡ଼। ସେ ନରେନ୍ଦ୍ର ମୋଦି କ'ଣ ହେଲା, ରାହୁଲ ଗାନ୍ଧୀ କ'ଣ ହେଲା, ବାଣ୍ଡ ଛୋଡ଼ୁ ହେଲା, ତାଙ୍କ କଥା ଛାଡ଼। ତମ ଯେଉଁ ସାମାନ୍ୟ ସରପଞ୍ଚ ସମିସେବର, ତାଙ୍କ ପଛରେ ତମେ ଗୋଡ଼ୁଛ। କେଉଁଠି? ଗୋଟେ ବିଜେପି ପତାକା ହେଉ, କଂଗ୍ରେସ ପତାକା ହେଉ, କିମ୍ବା ପଦ୍ମ ଫୁଲ ପତାକା ହେଉ, ତମେ ଶଙ୍ଖ ପତାକା ହେଉ, ଦୌଡ଼ିକି ହାତ ଚିହ୍ନ, ପଦ୍ମ ଫୁଲ ଯାହା ବି ହେଉ ଦୌଡ଼ି ଯାଉଛ। ତାଙ୍କ ପଛରେ ଦୌଡ଼ି ଯାଉଛ। ତମର ବାଣ୍ଡ ବାଳ କ'ଣ ମିଳୁଛି? ତାଙ୍କ ଘର, ତମର ଯିଏ ସରପଞ୍ଚ ବନୁଛି, ସମିସେବ ବନୁଛି, ତାଙ୍କ ଘର ଦୁଆର ଦେଖ, ତମ ଘର ଦୁଆର ଦେଖ। ସେଇଟା ଯଦି ଚିନ୍ତା କରିବ, ତାଙ୍କ ଘର ପଛର ତମେ ବୁଲେଟ୍ ବି ଯେଉଁ ଖଟିକି କରିଥିବ, ଯଦି ବୁଲେଟ୍ ଧରିକି କରିଥିବ, ତମେ ବି ସେ ବୁଲେଟ୍ ନେଇକି ଯିବନି। ତମ ବୁଲେଟ୍ ତେଲ ଖର୍ଚ୍ଚ କେତେ? ତମ ମଜୁରୀ ଗୋଟେ କେତେ? ତମକୁ ଦେଇ ତେଲ ଖର୍ଚ୍ଚ, ବୁଲେଟ୍ର ତେଲ ଖର୍ଚ୍ଚ ଦେବେ, ଆଉ ତମେ ମଜୁରୀ ଦେଇପାରିବେ? ଆଉ 200 ଟଙ୍କା ପେଟ୍ରୋଲ ତେଲ ଦେବେ। ଗାଡ଼ିର ତେଲ, ବୁଲେଟ୍ର ତେଲ ଖର୍ଚ୍ଚ ଦେବେ, ତମେ ପେଟ୍ରୋଲ ତେଲ ଖର୍ଚ୍ଚ ଦେବେ। 200 400 ଟଙ୍କା ଦେବେ। ତମେ ମଜୁରୀ କେଉଁ ଶଳା ଦେବ? ଆନ୍ସର ଦେଇପାରିବ? ଗେଣ୍ଡା ଦଳିଆ ହଉ, ରାଜନୈତିକ ଦଳ ହଉ, କି ବିଜେପି ହଉ, କଂଗ୍ରେସ ହଉ, କେଉଁ ଶଳା ଆନ୍ସର ଦେବେନି। ଆମେ ଏଇ ରକମ ଆନ୍ସର ଦେବୁ। ଖଟୁଛୁ, ଖାଉଛୁ, ଏ ରକମ ବିନ୍ଦାସ, ପୁରା ବିନ୍ଦାସ ରହୁଥିବୁ। ସବୁବେଳେ ଦେଖୁଥିବ ଜଳୁଥିବ ପୁରା, ଯେମିତି ହାର୍ଟକୁ ଲାଗିବ, ଯେମିତି ଷ୍ଟ୍ରୋକ୍ ଶଳା ହେଇଯିବ। ଖଟୁଛୁ, ଶଳା ଖାଉଛୁ, ପୁରା ବିନ୍ଦାସ ରହୁଛୁ। କେଉଁ ଶଳା ବି ଆମକୁ ଆନ୍ସର ଦେଇପାରିବୁ? ଆମେ ଏ ରକମ ଆନ୍ସର ଦେବୁ। ଗାଣ୍ଡର ବି ଦମ ନାହିଁ। ବିନ୍ଦାସ, ସବୁବେଳେ ବିନ୍ଦାସ ରହୁଛି। ବିନ୍ଦାସ ରହିବୁ, ଖଟୁଛୁ, ଖାଉଛି, ଏ ରକମ ଖାଉଥିବୁ, ପିଉଥିବୁ, ସବୁବେଳେ ଖାଉଛୁ, ସବୁବେଳେ ପିଉଥିବୁ। ଦେଖିବ ଆମ ଛୁଆ ପିଲା ତ ଭାବୁଛି କି ଆମ ଛୁଆ ପିଲା ଅସୁବିଧା ପଡ଼ିଯିବ। କିଛି ଅସୁବିଧା ହେବନି। ଏ ରକମ ବିନ୍ଦାସ, ଯେ ସତ କଥା କହୁଥିବ। ଆଉ ଯେଉଁମାନେ ଆମର ବି ଗାତ ଖୋଳୁଥିବେ, ଆମେ ଯଦି ରାଜନୀତି ବିଷୟରେ କହୁଥାଉ, ଆମ ଗାଡ଼ କରୁଥିବ, ୟାକୁ ଗାଡ଼ରେ ପକାଇବୁ, ତମେ ଗାଡ଼ରେ ପଡ଼ିବ, ତମେ ହଇରାଣ ହେବ। ଆମେ ଏ ରକମ ଖୁସି ଅଛୁଥିବୁ, ଖୁସି ଅଛୁଥିବୁ। ଏ ରକମ ଶଳା ବଦମାସ ଖାଇକି ବୁଡ଼ଉଥିବୁ, ତମ ବାଣ୍ଡ ଚୋடு ସେ ରକମ। ତମେ ତଳକୁ ଖସୁଥିବ, ଆମେ ଉପରକୁ ଉଠୁଥିବୁ।
एटा पूरा रियल कथा जहाँ को देखा जो जो कथा कहू पूरा रियल कथा को शला मानू कि न मानू ये 38 में 39 उमर्स हो गया बे 39 उमर्स हम देख लिया इधर से बहुत आदमी को देख लिया मेरा इधर से जितना आदमी काम करता है हम देख लिया बोलने का नहीं देख लो।